ପିଲାମାନେ ନିଜର ହୋମୱାର୍କ କପି ସବୁ ଡିପୋଜିଟ୍ କର। ସାର୍ ମୁଁ ହୋମୱାର୍କ କରିନି। କାଇଁ? ସାର୍ ହୋମୱାର୍କ ତ ସେଇଟା ଯୋଉଟା ଘରେ କରନ୍ତି। ସାର୍ ମୁଁ ତ ହଷ୍ଟେଲରେ ଅଛି, ମୁଁ କାହିଁକି ହୋମୱାର୍କ କରିବି? କିରେ ଆଉ ତୋର ହୋମୱାର୍କ କ'ଣ ହେଲା? ସାର୍ ମୁଁ ବି ସାର୍ ହଷ୍ଟେଲରେ ରୁହେ ସାର୍। ଆଉ କିରେ ଆଦର୍ଶ, ତୁ ତ ହୋମୱାର୍କ କରିନଥିବୁ? ସାର୍ ଆପଣ ତ ଜାଣିଛନ୍ତି ଆଉ କାହିଁ ପଚାରୁଛନ୍ତି? ଆରେ ତୁ ପୁରା ଘରେ ରହୁଛୁ, ତୁ କ'ଣ ପାଇଁ ହୋମୱାର୍କ କରୁନୁ? ସାର୍ ଆପଣ ତ 10 ବର୍ଷ ହେଲା ପିଲାଙ୍କୁ ପଢ଼ଉଛନ୍ତି। ସାର୍ ଆପଣ ଟିକେ କହିଲେ ମୁଁ କ'ଣ ପାଇଁ ହୋମୱାର୍କ କରିନଥିବି? କ'ଣ ଘରେ ଖାତା ଛାଡ଼ି ଦେଇକି ଆସିଛୁ? ନାଇଁ ସାର୍, ଆଉ କ'ଣ ସାନ ଭାଇ ଖାତା ଚିରିଦେଲା? ସେଟା ବି ନୁହଁ ସାର୍। ଆଉ କ'ଣ ଘରେ କରେଣ୍ଟ ପଳେଇଥିଲା? କ'ଣ ସାର୍ ଆପଣ ବି ପ୍ରଥମ ଶ୍ରେଣୀ ଛୁଆ ଭଳିଆ ବାହାନା ଦେଉଛନ୍ତି। ସାର୍ ଏ ବାହାନାଟା ତ ମୁଁ ପ୍ରାରମ୍ଭ ଶ୍ରେଣୀରେ ଦେଇଥିଲି। ଆଉ ତାହେଲେ ହୋମୱାର୍କ କରିନୁ କ'ଣ ପାଇଁ? ସାର୍ ଆପଣ ଗୋଟେ କାମ କରନ୍ତୁ, ମୁଁ କ'ଣ ପାଇଁ ହୋମୱାର୍କ କରିନି ସେଇଟା ଭାବି ଯାଉଛି ସାର୍ ଆପଣଙ୍କ ହୋମୱାର୍କ। ଆପଣ ଯେଉଁଦିନ ହୋମୱାର୍କ ଦେବେ ମୁଁ ବି ସେଦିନ ହୋମୱାର୍କ ଦେବି। ହୋମୱାର୍କ ବଦଳରେ ହୋମୱାର୍କ, ରାଜି ତ ସାର୍? ତୋର ତ ଭାରି ସାହସ, ତୁ ମୋତେ ହୋମୱାର୍କ ଦେବୁ। କାଲି ତୋ ବାପା ଗୋଟେ ନେଇକି ଆସିବୁ ତ, ତୋ ବାପା ସାଙ୍ଗରେ ମୋର କାଲି କଥାବାର୍ତ୍ତା। ସାର୍ ନମସ୍କାର। ସାର୍ ଗୁଡ୍ ମର୍ଣ୍ଣିଂ ସାର୍। ଓ ଆପଣ ହେଉଛନ୍ତି ତାହେଲେ ଆଦର୍ଶର ବାପା, ନାଇଁ? ଆଜ୍ଞା ସାର୍। ସାର୍ ଡକେଇଥିଲେ, କିଛି କଥା ଥିଲା କି ସାର୍? ସାର୍ ମୁଁ କ'ଣ କହୁଥିଲି କି ସାର୍, ଆପଣଙ୍କ ପୁଅ ଉପରେ ଟିକେ ନଜର ଦିଅନ୍ତୁ ସାର୍, ତାକୁ ଟିକେ ଦେଖନ୍ତୁ ଘରେ। ଆରେ ମୁଁ ତ ତାକୁ ଘରେ ଡେଲି ଦେଖୁଛି। ଆରେ ମୋ କହିବାର ମାନେ ହେଲେ ତା ପାଠ ପଢ଼ା ପ୍ରତି ଟିକେ ନଜର ଦିଅନ୍ତୁ ସାର୍। କାହିଁ ସାର୍ ସେ ପାଠ ପଢ଼ାପଢ଼ି କରୁନି କି? ହଁ ସାର୍, ସେ ପାଠ ପଢ଼ୁଛି ପୁରା ଅଲଗା ପ୍ରକାର ପଢ଼ୁଛି ସାର୍। ତାକୁ ପଚାରିଲେ ସାର୍ ଗଙ୍ଗା କୋଉଠୁ ବାହାରିଛି, କହୁଛି ଶିବଙ୍କ ମୁଣ୍ଡରୁ। ତାକୁ ପଚାରିଲେ ତୋ ଜୀବନର ଲକ୍ଷ୍ୟ କ'ଣ, କହୁଛି ବଡ଼ ହେଇକି ମୁଁ ବାହା ହେବି। ଆଉ ସାର୍ ତାକୁ ଦେଇଥିଲି ସାର୍ ରଚନା ଲେଖିବାକୁ, ମାଇ ଫାଦର। କ'ଣ ଲେଖିଛି ଆପଣ ଶୁଣିବେ? ସେ ଲେଖିଛି ଆଇ ହାଭ୍ ଏ ଲଟ୍ ଅଫ୍ ଫାଦର୍ସ, ସମ୍ ଅଫ୍ ଦେମ୍ ଆର୍ ମେଲ୍ସ, ସମ୍ ଅଫ୍ ଦେମ୍ ଆର୍ ଫିମେଲ୍ସ। ପୁଣି ଲେଖିଛି ବଟ୍ ଅଂଶୁମାନ ଇଜ୍ ମାଇ ବେଷ୍ଟ ଫାଦର। ସାର୍ ସେଥିରେ ମୋ ଭୁଲ କରିଲା ସାର୍, ସେଇଟା ଆପଣଙ୍କର ଭୁଲ ସାର୍। ଆପଣଙ୍କର କଥାଟା ଠିକ୍ ନାହିଁ ସାର୍। ଆପଣ କ୍ଲାସ୍ରେ କହୁଛନ୍ତି ମାଇ ଫ୍ରେଣ୍ଡ ପକେଇବେ ବୋଲି, କିନ୍ତୁ କୋଶ୍ଚିନ୍ରେ ପକାଉଛନ୍ତି ମାଇ ଫାଦର। ସାର୍ ଆପଣ ଯେମିତି କୋଶ୍ଚିନ୍ ପେପରରେ ଫ୍ରେଣ୍ଡ କାଟିକି ଫାଦର କରିଦେଲେ, ସାର୍ ମୁଁ ବି ସେମିତି ଆନ୍ସର ସିଟ୍ରେ ଫ୍ରେଣ୍ଡ କାଟିକି ଫାଦର କରିଦେଇଛି। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ତୁମକୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ହୋଇଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।